ଖୁଲମ ଖୁଲା ଚାଲିଛି ସାର କଳା ବଜାରି, ଚାଷୀଙ୍କୁ ଲୁଟୁଛନ୍ତି ଦଲାଲ, ସବୁ ଜାଣି ଚୁପ୍ ପ୍ରଶାସନ। ମାଲକାନଗିରି ଜିଲ୍ଲାର ପ୍ରାୟ 80% ଆଦିବାସୀ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି, ମାତ୍ର ବିଭିନ୍ନ ସମୟରେ ସେମାନେ ଶୋଷଣର ଶିକାର ହେଉଛନ୍ତି। ଧାନ ମଣ୍ଡି ସମୟରେ କାର୍ଡ ନ ପାଇ ସମସ୍ୟାରେ ରହୁଥିବା ବେଳେ ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ ସାର ଓ ବିହନ କିଣିବାରେ ମଧ୍ୟ ସମସ୍ୟା ଉପୁଜିଛି। ଜିଲ୍ଲାର ସିଆଡ଼ି ମାଲରେ ବହୁ ଆଦିବାସୀ ସମ୍ପ୍ରଦାୟର ଚାଷୀ ଅଛନ୍ତି, ଏମାନେ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁଥିବାରୁ ଚାଷୀମାନଙ୍କୁ ବିହନ ଓ ସାରର ଆବଶ୍ୟକତା ରହିଛି, କିନ୍ତୁ ସିଆଡ଼ି ମାଲଠାରେ ଜଣେ ଦଲାଲ ବସ୍ତା ବସ୍ତା ସାର ରଖି ସରକାରଙ୍କ ନିୟମକୁ ନ ମାନି ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଆଶ୍ୱାସ ଶୁଣିଲି ଯେ 45 ଜଣ ଲୋକ ବିକୁଛେ, ହେଲେ ସେ ଶୁଣିକିନା ମୁଁ ଭାବିଲି କି କ'ଣ ମୋ ହାତରେ ବି ପଇସା ନାହିଁ, ହେଲେ ତାକୁ ପଚାରିଲି ହେଲେ କେତେ ଲେଖା ବୋଲି କହିଲେ, ସେ କହିଲେ ନା ମୋର ଟିକେ ଅଛି ଯେ, ହେଲେ ସେ କହିଲା 100 ଟଙ୍କା। ହେଲେ ବାଧ୍ୟ ହେଇ ମୁଁ ଲୋକଠୁ ପଇସା ମାଗି ଆଣି ଦେଇଛି, ଦେଲା ପରେ ଗୋଟେ ବସ୍ତା ମୋତେ ସେ କହିଛି ଦିନବେଳେ ଦେବିନି, ଟିକେ ଲୋକ ନଥିଲା ବେଳକୁ ଦେବି ବୋଲି କହିଲାରୁ ସେ ଲୋକ ପାଙ୍କା ଦେଖି ମୋତେ ଗୋଟେ ବସ୍ତା ଚାର ଦେଇଛି। ଗରିବ ଲୋକଠୁ ସେ ଏତେ ପଇସାରେ କାହିଁକି ବିକୁଛି, ହେଲେ ଗରିବ ଲୋକ କେମିତି ବଞ୍ଚିବେ ବୋଲି ମୋର କହିବା କଥା। ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ସାର ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି, ଯେ ଲ୍ୟାମ୍ପରେ ଯାଉଛନ୍ତି ଆଜି ନାହିଁ ଖାଲି ଖାଲି ନାହିଁ, ପରଦିନ ଏମିତି ବି ହେଉଛି, ତାପରେ କେଉଁ ଦିନ ଯାଉଛନ୍ତି ସାର ପାଇପାରୁନାହାନ୍ତି। କିନ୍ତୁ ଏ ଲୋକ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ଲଡ଼ ଲଡ଼ ସାର ଆଣିକରି ଗାଁରେ ବିକ୍ରି କରୁଛନ୍ତି 600 ଟଙ୍କା ଲେଖାଏଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ରେଟ୍ 280 ଟଙ୍କା ଅଛି, ସେ ଅନୁସାରେ ସେମାନେ 600 ଲେଖାଏଁ ବିକୁଛନ୍ତି, କିନ୍ତୁ ସେ ଲୋକ ଚାଷୀ ଏପର୍ଯ୍ୟନ୍ତ ସାର ପାଇନାହାନ୍ତି। ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାର୍ଯ୍ୟରେ ବାଧା ଉପୁଜିଛି, ସେବେଳେ ଦଲାଲମାନେ ଉଚ୍ଚ ଦରରେ ସାର ବିକ୍ରି କରିବା ଘଟଣା ସାମ୍ନାକୁ ଆସିଛି। ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ସାର ପାଇଁ ବିଭିନ୍ନ ନଥିପତ୍ରର ଆବଶ୍ୟକତା ପଡ଼ୁଛି। ବାରମ୍ବାର ସମବାୟ ସମିତି ଦୌଡ଼ିବା ଓ ସରକାରୀ ବାବୁମାନଙ୍କ ବିଭିନ୍ନ ନୀତି ନିୟମ ଯୋଗୁଁ ବାଧ୍ୟ ହୋଇ ଦଲାଲଙ୍କଠାରୁ ସାର କିଣୁଛନ୍ତି ଚାଷୀ। ଜଣେ ଦଲାଲ ସିଆଡ଼ି ମାଲଠାରେ ଜଣଙ୍କ ଘରେ ବେଆଇନ ଭାବେ ସାର ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ଆସିଛି। ଗ୍ରାମବାସୀ ସେଠାରେ ପହଞ୍ଚି ସାର ଜବତ କରିବା ସହ ସମ୍ପୃକ୍ତ ଦଲାଲକୁ ଅଟକ ରଖିଥିଲେ, ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚାଷୀ ଲୋକ ସାର ସାର ଆମକୁ ଭଲ ଭାବରେ ମିଳୁନି, ଆଉ ବେପାରୀମାନେ ସାର ଏଠି ଲକ୍ଷ ଲକ୍ଷ ଟଙ୍କାର ସାର ବିକ୍ରି କରି କାରବାର କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ନିୟମ ସାର ଗଭର୍ଣ୍ଣମେଣ୍ଟ ନିୟମ ଯାହା ରେଟ୍ ଅଛି 270 ଟଙ୍କା, ଏମାନେ 600 ଟଙ୍କା ଲେଖା ବିକୁଛନ୍ତି ସାର। ତାପରେ ଆମେ ଗରିବ ଲୋକ ସାର ଚାଷୀମାନେ ଆମେ ଲାଇନ୍ ଲଗେଇକି ବି ସାର ପାଉନୁ, ହେଲେ ଆମେ 600 ଟଙ୍କା ଦେଇକରି କେଉଁଠୁ କିଣିପାରିବୁ ଆଜ୍ଞା? ହଁ, ସରକାର ଏ ଦୃଷ୍ଟିରେ ଆମକୁ ଟିକେ ସମାଧାନ ଦେଲେ ଆମେ ସରକାରଙ୍କ ପାଖରୁ ଉପକୃତ ହେଇପାରିବୁ ସାର। ସେଠି ମୁଁ ଷ୍ଟାଫଙ୍କୁ କହିଛି ଯଦି ସେ କିଛି ଷ୍ଟକ୍ ଫକ୍ ରଖିଥାଏ ତାହେଲେ ଅଧିକ ମାତ୍ରାରେ ଯଦି ଷ୍ଟକ୍ ରଖିଥାଏ ତ ମୁଁ ତାଙ୍କୁ କହିଛି ଯେହେତୁ ସେ ଲାଇସେନ୍ସ ହୋଲ୍ଡର ହୋଇନଥିବ ତାହେଲେ ମୁଁ କହିଛି ସେଇଟାକୁ ଚାଷୀମାନଙ୍କୁ ସରକାରୀ ଯେଉଁ ଦର ସ୍ଥିର କରିଛନ୍ତି ସେହି ଦରରେ ଦେଇଦେବା ପାଇଁ ସୁଷମ ବଣ୍ଟନ କରିବା ପାଇଁ କହିଦେଇଛି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ସାର କଳାବଜାରୀ ବଢ଼ି ଚାଲିଛି, ତେବେ ପ୍ରଶ୍ନ, ସାର କଳାବଜାରୀ ପଛରେ କାହାର ହାତ? କେବେ ପଡ଼ିବ ପ୍ରଶାସନର ନଜର? ଚାଷୀଙ୍କ ସମସ୍ୟାର ଅନ୍ତ କେବେ? କେବେ ଚାଷୀଙ୍କୁ ମିଳିବ ସେମାନଙ୍କର ହକ? ମାଲକାନଗିରିରୁ କ୍ୟାମେରା ପର୍ସନ ରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।